ଅନ୍ୟ ପାଇଁ ଚେଷ୍ଟା କର। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ଯଦି ରକ୍ଷା ପାଇବାକୁ ଚାହୁଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ, ସଚିନ୍ତା ଏବଂ ସତ୍କର୍ମରେ ଡୁବି ରୁହ। ଅସତରେ ଆସକ୍ତି ହେତୁ ଭୟ ଶୋକ ଦୁଃଖ ଆସେ, ଅସତ ପରିହାର କର, ସତରେ ଆସ୍ଥାବାନ ହୁଅ, ପ୍ରାଣ ପାଇବ। ସଚିନ୍ତାରେ ନିମଜ୍ଜିତ ଥାଅ, ସତ୍କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ତାପରେ